ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱି ପ୍ରଜ୍ଞା। ଆଜି ଆମେ କଥା ହେବା ପ୍ରତ୍ୟେକ ନକ୍ଷତ୍ରର ପ୍ରତିକାର। ଯଦି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଆପଣ ଘୋଡ଼ାଙ୍କର ସେବା କରିବେ, ଘୋଡ଼ାକୁ ଦେଖିଲେ କିଛି ଖାଦ୍ୟ ଖାଇବାକୁ ଦେବେ। ଘୋଡ଼ାର ସେବା କରିବା ବହୁତ ଜରୁରୀ ଯଦି ଅଶ୍ୱିନୀ ନକ୍ଷତ୍ର ଅଛି। ଯଦି ଦ୍ୱିଜା ନକ୍ଷତ୍ର ଆପଣଙ୍କର ଅଛି, ଯେଉଁ ନାରୀମାନେ ବିଶେଷ ଭାବରେ ଯେଉଁମାନଙ୍କର ୟୁଟ୍ରସ୍ ଓଭାରୀର ପ୍ରୋବ୍ଲେମ୍ ଅଛି ବା ବେବି କନସିପ୍ରେ ପ୍ରୋବ୍ଲେମ୍ ଅଛି ବା ବେବି ଜନ୍ମ କରିବାରେ କିଛି ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ବେବି ନ ହେଉଛି, ବେବି ହେଉଛି, ୟୁଟ୍ରସ୍ ଓଭାରୀର ପ୍ରୋବ୍ଲେମ୍ ଅଛି, ସେ କ୍ଷେତ୍ରରେ ଆପଣ ସେହି ନାରୀମାନଙ୍କୁ ହେଲ୍ପ କରନ୍ତୁ। ଯଦି ଆପଣଙ୍କର ନଜରରେ ସେମିତି ନାରୀ ଆସୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଜଣେ ଏମିତି ନାରୀ ଯେଉଁଠିକି ଆପଣ ମେଡ଼ିସିନ୍ କିଣିଦେବେ ବା ବେବି ହେବାରେ ତାଙ୍କୁ କୌଣସି ଡକ୍ଟରଙ୍କ ଟ୍ରିଟମେଣ୍ଟ କରିଦେବେ, କିଛି ଗୋଟେର ଯେଉଁଠି ଆବଶ୍ୟକ ରହିଛି ସେଟାକୁ ତାଙ୍କୁ ସାହାଯ୍ୟ କରିବେ। ଯେଉଁଠି କୃତିକା ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଅଗ୍ନିର ପ୍ରୋବ୍ଲେମ୍ ରହିଛି, ମାନେ ଜଣଙ୍କର ନା ମାନେ ତାଙ୍କର ଅଗ୍ନିର ମାନେ ଗୋଟେ ଥର ଗ୍ୟାସ୍ କିଣିକି ଆପଣ କାହାକୁ ଦେଇଦେବେ। ଯେଉଁଠି କାଠ ଜଳାଯାଉଛି ସେ ଜାଗାରେ, ଯେଉଁଠି ଅଗ୍ନିର ଯେଉଁଠି ସଂଯୋଗ ହେଉଛି ରୋଷେଇ ପାଇଁ, ସେହି କ୍ଷେତ୍ରରେ ଗ୍ୟାସ୍ ଗୋଟେ କେବେ ଲାଇଫ୍ରେ ଥରେ ଦେଇଦିଅନ୍ତୁ, ଏ ବହୁତ ଭଲ ରହିବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ତାଙ୍କର ନିହାତି ଭାବରେ ଆପଣ ଯେତେବେଳେ ନଦୀ ବା ସମୁଦ୍ରରେ ରୂପାର କିଛି ଗୋଟେ ଅର୍ଦ୍ଧଚନ୍ଦ୍ର କେବେ ବି ଆପଣ ନଦୀ ବା ସମୁଦ୍ରରେ ଭସେଇଦେବେ ବା ଆପଣଙ୍କର ଭଗବାନ ଶିବଙ୍କୁ କେବେ ଅର୍ପଣ କରିବେ, ରୂପାର କିଛି ଜିନିଷ ଯେଉଁଟାକି ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କ ମନ୍ଦିରରେ ଅର୍ପଣ କରିବେ, କୌଣସି ଏକ ମନ୍ଦିରରେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଦେବେ। ଯଦି ରୋହିଣୀ ନକ୍ଷତ୍ରରେ ଆପଣ ଜନ୍ମ ହୋଇଛନ୍ତି, ଏହାକୁ ଥରେ ଜୀବନରେ କରିବେ। ଯଦି ଆପଣ ମୃଗଶିରା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଜୀବନରେ କେବେ ନା କେବେ ଥରେ ରକ୍ତଦାନ ନିଶ୍ଚୟ ଭାବରେ କରିବେ। ଅନ୍ୟ ନକ୍ଷତ୍ର ବିଷୟରେ ଆମେ ଆଗକୁ କଥା ହେବା। ଆଜି ଆମେ କଥା ହେବା ପ୍ରତ୍ୟେକ ନକ୍ଷତ୍ରର ପ୍ରତିକାର। ଯଦି ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଆପଣ ଘୋଡ଼ାଙ୍କର ସେବା କରିବେ, ଘୋଡ଼ାକୁ ଦେଖିଲେ କିଛି ଖାଦ୍ୟ ଖାଇବାକୁ ଦେବେ। ଘୋଡ଼ାର ସେବା କରିବା ବହୁତ ଜରୁରୀ ଯଦି ଅଶ୍ୱିନୀ ନକ୍ଷତ୍ର ଅଛି। ଯଦି ଦ୍ୱିଜା ନକ୍ଷତ୍ର ଆପଣଙ୍କର ଅଛି, ଯେଉଁ ନାରୀମାନେ ବିଶେଷ ଭାବରେ ଯେଉଁମାନଙ୍କର ୟୁଟ୍ରସ୍ ଓଭାରୀର ପ୍ରୋବ୍ଲେମ୍ ଅଛି ବା ବେବି କନସିପ୍ରେ ପ୍ରୋବ୍ଲେମ୍ ଅଛି ବା ବେବି ଜନ୍ମ କରିବାରେ କିଛି ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ବେବି ନ ହେଉଛି, ବେବି ହେଉଛି, ୟୁଟ୍ରସ୍ ଓଭାରୀର ପ୍ରୋବ୍ଲେମ୍ ଅଛି, ସେ କ୍ଷେତ୍ରରେ ଆପଣ ସେହି ନାରୀମାନଙ୍କୁ ହେଲ୍ପ କରନ୍ତୁ। ଯଦି ଆପଣଙ୍କର ନଜରରେ ସେମିତି ନାରୀ ଆସୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଜଣେ ଏମିତି ନାରୀ ଯେଉଁଠିକି ଆପଣ ମେଡ଼ିସିନ୍ କିଣିଦେବେ ବା ବେବି ହେବାରେ ତାଙ୍କୁ କୌଣସି ଡକ୍ଟରଙ୍କ ଟ୍ରିଟମେଣ୍ଟ କରିଦେବେ, କିଛି ଗୋଟେର ଯେଉଁଠି ଆବଶ୍ୟକ ରହିଛି ସେଟାକୁ ତାଙ୍କୁ ସାହାଯ୍ୟ କରିବେ। ଯେଉଁଠି କୃତିକା ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଅଗ୍ନିର ପ୍ରୋବ୍ଲେମ୍ ରହିଛି, ମାନେ ଜଣଙ୍କର ନା ମାନେ ତାଙ୍କର ଅଗ୍ନିର ମାନେ ଗୋଟେ ଥର ଗ୍ୟାସ୍ କିଣିକି ଆପଣ କାହାକୁ ଦେଇଦେବେ। ଯେଉଁଠି କାଠ ଜଳାଯାଉଛି ସେ ଜାଗାରେ, ଯେଉଁଠି ଅଗ୍ନିର ଯେଉଁଠି ସଂଯୋଗ ହେଉଛି ରୋଷେଇ ପାଇଁ, ସେହି କ୍ଷେତ୍ରରେ ଗ୍ୟାସ୍ ଗୋଟେ କେବେ ଲାଇଫ୍ରେ ଥରେ ଦେଇଦିଅନ୍ତୁ, ଏ ବହୁତ ଭଲ ରହିବ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ତାଙ୍କର ନିହାତି ଭାବରେ ଆପଣ ଯେତେବେଳେ ନଦୀ ବା ସମୁଦ୍ରରେ ରୂପାର କିଛି ଗୋଟେ ଅର୍ଦ୍ଧଚନ୍ଦ୍ର କେବେ ବି ଆପଣ ନଦୀ ବା ସମୁଦ୍ରରେ ଭସେଇଦେବେ ବା ଆପଣଙ୍କର ଭଗବାନ ଶିବଙ୍କୁ କେବେ ଅର୍ପଣ କରିବେ, ରୂପାର କିଛି ଜିନିଷ ଯେଉଁଟାକି ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କ ମନ୍ଦିରରେ ଅର୍ପଣ କରିବେ, କୌଣସି ଏକ ମନ୍ଦିରରେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ଦେବେ। ଯଦି ରୋହିଣୀ ନକ୍ଷତ୍ରରେ ଆପଣ ଜନ୍ମ ହୋଇଛନ୍ତି, ଏହାକୁ ଥରେ ଜୀବନରେ କରିବେ। ଯଦି ଆପଣ ମୃଗଶିରା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ତେବେ ଜୀବନରେ କେବେ ନା କେବେ ଥରେ ରକ୍ତଦାନ ନିଶ୍ଚୟ ଭାବରେ କରିବେ। ଅନ୍ୟ ନକ୍ଷତ୍ର ବିଷୟରେ ଆମେ ଆଗକୁ କଥା ହେବା। ଆଜି ସମୟ ହୋଇଯାଇଛି। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।